କଂଗ୍ରେସ ଛାଡ଼ିଲେ ରାହୁଲ ଗାନ୍ଧି, ଦଳରୁ ଇସ୍ତଫା ଦେଲେ କଂଗ୍ରେସ ଯୁବରାଜ। ଏବେ ଜୋର ଧରିଛି ଏଭଳି ଚର୍ଚ୍ଚା। ନିର୍ବାଚନ ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ରାହୁଲ ଗାନ୍ଧି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଭାଇରାଲ ଭିଡିଓରେ ରାହୁଲ ତାଙ୍କ ଇସ୍ତଫା ଘୋଷଣା କରିବା ସହ କିଛି ଡକ୍ୟୁମେଣ୍ଟରେ ଦସ୍ତଖତ କରୁଥିବା ଦେଖିବାକୁ ମିଳିଛି। ଇସ୍ତଫା ଘୋଷଣା କରି ସେ କହିଛନ୍ତି, ମୁଁ ରାହୁଲ ଗାନ୍ଧି ଆଜି କଂଗ୍ରେସରୁ ଇସ୍ତଫା ଦେଉଛି। ଭିଡିଓରେ ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟାୟ ଯାତ୍ରା ପରେ ମୁଁ ମଧ୍ୟ ଏକ ନ୍ୟାୟ ଯାତ୍ରା ଜାରି କରିଥିଲି, କିନ୍ତୁ ମୋଦିଜୀ ଦୁର୍ନୀତିଗ୍ରସ୍ତଙ୍କୁ ଜେଲ୍କୁ ପଠାଉଛନ୍ତି। ବର୍ତ୍ତମାନ ମୋଦି ଶାସନ ଅଧୀନରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଶୀଘ୍ର ଜେଲ୍ ପଠାଯିବ, ତେଣୁ ମୁଁ ଇଟାଲୀରେ ମୋର ମାତା ପିତାଙ୍କ ଅର୍ଥାତ୍ ଅଜା ଘରକୁ ଯାଉଛି। ଏହାସହ ଏକ୍ସରେ ଆଉ ଜଣେ ଭିଡିଓ ସେୟାର କରିବା ବେଳେ ଜଣେ ଉପଭୋକ୍ତା ଲେଖିଛନ୍ତି, ମୁଁ ରାହୁଲ ଗାନ୍ଧି କଂଗ୍ରେସରୁ ଇସ୍ତଫା ଦେଉଛି। ମନୋରଞ୍ଜନର ଏହି ବ୍ୟଙ୍ଗାତ୍ମକ ଯୁଗରେ ସତ୍ୟ ଆଶା କର ନାହିଁ ଏବଂ ଏହାକୁ ପୁନଃ ଉପଭୋଗ କର। ତେବେ ଏହି ଭାଇରାଲ ହେଉଥିବା ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି, କାରଣ ଯେତେବେଳେ ଏହି ଭାଇରାଲ ଭିଡିଓର ଯାଞ୍ଚ କରାଗଲା ତାହା ନକଲି ବୋଲି ସ୍ପଷ୍ଟ ହୋଇଛି। ଏହି ଭିଡିଓ ଦଳରୁ ଇସ୍ତଫା ଦେଇଥିବାର ନୁହେଁ, ବରଂ କେରଳର ୱାଇନାଡ଼ ଆସନରୁ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଥିବାର ଭିଡିଓ, ଅର୍ଥାତ୍ 3 ଏପ୍ରିଲ 2024 ବୋଲି ଜଣାପଡ଼ିଛି। ଏହି ଭିଡିଓରେ AI ସାହାଯ୍ୟରେ ଭଏସ୍ କ୍ଲୋନିଂ କରାଯାଇଛି। ତେବେ ଏଠାରେ କହି ରଖୁଛି ଯେ ୱାଇନାଡ଼ରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ରାହୁଲ, ଯେଉଁଠାରେ ସେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା CPI ର ଆନି ରାଜା ଏବଂ ଭାରତୀୟ ଜନତା ପାର୍ଟି ବା BJP ର କେରଳ ୟୁନିଟ୍ ସଭାପତି କେ ସୁରେନ୍ଦ୍ରନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।